ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଉତ୍ତର ପ୍ରଦେଶର ବଳରାମପୁରରେ ସରଜ ନହର ପରିଯୋଜନା ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରଜ କେନାଲ ପ୍ରକଳ୍ପ ଦ୍ୱାରା ଉପକୃତ ହେବେ 29 ଲକ୍ଷ କୃଷକ। ପ୍ରକଳ୍ପରେ ଖର୍ଚ୍ଚ ହୋଇଛି 9800 କୋଟି ଟଙ୍କା। ପୂର୍ବତନ ସରକାରଙ୍କୁ ମୋଦିଙ୍କ କଡ଼ା ସମାଲୋଚନା। ବିଧାୟକ ଜେନେରାଲ ବିପିନ ରାୱତ, ହରିଦ୍ୱାରର ଗଙ୍ଗା ନଦୀର ପବିତ୍ର ସଲିଳରେ ବିସର୍ଜିତ ହେଲା ଦେଶର ପ୍ରଥମ CDSଙ୍କ ଚିତାଭସ୍ମ। କଡ଼ା ନିରାପତ୍ତା ମଧ୍ୟରେ ବିପିନ ଓ ମଧୁଲିକାଙ୍କ ଅସ୍ଥି କଳସ ବିସର୍ଜନ କଲେ ଦୁଇ କନ୍ୟା। ଦୁର୍ଘଟଣାର ନକଲି ଭିଡିଓ ଚିତ୍ର ଭାଇରାଲ। ଡେରାଡୁନ ଇଣ୍ଡିଆନ ମିଲିଟାରୀ ଏକାଡେମୀର ପାସିଂ ଆଉଟ ପ୍ୟାରେଡ ନିରୀକ୍ଷଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଶସ୍ତ୍ର ବାହିନୀରେ ସାମିଲ ହେଲେ 319 ଜଣ ଯୁବ ଅଧିକାରୀ। ଜେନେରାଲ ବିପିନ ରାୱତଙ୍କ ଆଦର୍ଶର ଅନୁଗାମୀ ହେବା ପାଇଁ ରାଷ୍ଟ୍ରପତିଙ୍କ ପରାମର୍ଶ। ଭାରତରେ ବଢୁଛି ଓମିକ୍ରନ ସଂକ୍ରମଣ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33 ବୃଦ୍ଧି। ଦିଲ୍ଲୀରେ ଦ୍ୱିତୀୟ ଓମିକ୍ରନ ସଂକ୍ରମିତ ଚିହ୍ନଟ। ଓମିକ୍ରନ ବ୍ୟାପୁଥିବାରୁ ମୁମ୍ବାଇରେ 144 ଧାରା ଜାରି। ଦେଶରେ 24 ଘଣ୍ଟାରେ ଆଉ 7992 ଜଣ କରୋନାରେ ସଂକ୍ରମିତ, 393 ଜଣଙ୍କର ମୃତ୍ୟୁ। ଏପର୍ଯ୍ୟନ୍ତ 131,90,000 ଲୋକଙ୍କୁ ଦିଆଯାଇସାରିଲାଣି ଟିକା। ଦାବି ପୂରଣ ପରେ ବିଜୟ ଉତ୍ସବ ମନାଇ ସିଂହୁର ବର୍ଡରରୁ ଘରକୁ ଫେରିଲେ ଆନ୍ଦୋଳନକାରୀ ଚାଷୀ। ସରକାର କଥା ନ ରଖିଲେ ପୁଣି ଆନ୍ଦୋଳନ ହେବ ବୋଲି ଦେଲେ ଚେତାବନୀ। 15 ତାରିଖରେ ପରବର୍ତ୍ତୀ ବୈଠକ। DRDO ଦ୍ୱାରା ନିର୍ମିତ ଅପଗ୍ରେଡେଡ୍ ପିନାକ ପ୍ରକ୍ଷେପାସ୍ତ୍ରର ସଫଳ ପରୀକ୍ଷଣ, ପ୍ରତିରକ୍ଷା ବାହିନୀର ଶକ୍ତି ବୃଦ୍ଧି ଦିଗରେ ଆଉ ଏକ ଉଲ୍ଲେଖନୀୟ ପଦକ୍ଷେପ। ସଂକ୍ଷେପରେ ରାଜ୍ୟ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ ଘୋଷଣା, ହିତାଧିକାରୀଙ୍କୁ ମିଳିବ ଆଉ 4 ମାସ ମାଗଣା ଚାଉଳ। ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ ଦିଆଯିବ। ଫନି କ୍ଷତିଗ୍ରସ୍ତଙ୍କୁ 1,84,000 ଘର ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କ୍ରାଇମବ୍ରାଞ୍ଚ ADG ସଞ୍ଜୀବ ପଣ୍ଡାଙ୍କୁ ଠକେଇ ପାଇଁ ସାଇବର ଠକଙ୍କ ଉଦ୍ୟମ। ବନ୍ଧୁଙ୍କ ମୋବାଇଲକୁ ଫ୍ରଡ୍ ମେସେଜ ପଠାଇ ମାଗିଲେ 98,000 ଟଙ୍କା। ନାଇଜେରିଆ ଠକର 2 ଆକାଉଣ୍ଟକୁ ବ୍ଲକ୍ କଲା ପୋଲିସ, ତଦନ୍ତ ଜାରି। କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଶାର ଶହୀଦ ରାଣା ପ୍ରତାପ ଦାସଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନ୍ମମାଟିରେ ଜଳିଲା ଜୁଇ, କୃଷ୍ଣଚନ୍ଦ୍ରପୁର ଗ୍ରାମରେ ଶୋକାକୁଳ ପରିବେଶ। ବରଗଡ଼ରେ ଏସିଡ୍ ଆକ୍ରମଣ, 4 ଜଣ ଗୁରୁତର। 11 ୱାର୍ଡ ନୂଆପଡ଼ାରେ ପାରିବାରିକ କଳହରୁ ଏସିଡ୍ ମାଡ଼, ଆହତମାନେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। ପହଞ୍ଚିଲା ପୋଲିସ, ସମାଧାନ କରିବାକୁ ଯାଇଥିବା 2 ପଡ଼ୋଶୀ ଆହତ। ଲୋୟର PMGରେ ବିକ୍ଷୋଭ ବେଳେ ପୋଲିସର ଲାଠିମାଡ଼ ଘଟଣାକୁ ନେଇ କଂଗ୍ରେସର ରଣହୁଙ୍କାର। 14 ତାରିଖରେ ସବୁ SP କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଘୋଷଣା, ପୋଲିସ ବିରୋଧରେ 307 ଦଫାରେ ମାମଲା କରାଯିବାକୁ ଦାବି। ନୀଳଗିରିର ମିତ୍ରପୁର ମର୍ଦ୍ଦରାଜପୁରରେ ଗୁଳିମାଡ଼, ଗୁଳି କରି ଗ୍ୟାରେଜ ମାଲିକଙ୍କୁ ହତ୍ୟା, ବାଇକ୍ରେ ଆସି ଗୁଳିମାଡ଼ କରି 2 ଦୁର୍ବୃତ୍ତ ଫେରାର, ପୋଲିସ ପକ୍ଷରୁ ତନାଘନା ତଦନ୍ତ। ବ୍ରହ୍ମପୁରରେ ଡାକ୍ତର ସୁମିତ ଓ ଡିମ୍ପଲଙ୍କ ଦାମ୍ପତ୍ୟ ବିବାଦ ମାମଲା, ଗେଷ୍ଟ ହାଉସ୍ ରୁମ୍ରୁ ସୁମିତ ଉଭାନ, ଥାନାରେ ଅଭିଯୋଗ କଲେ ଡିମ୍ପଲ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗେଷ୍ଟ ହାଉସ୍ ରୁମ୍ରେ ଏକତ୍ର ରହୁଥିଲେ ଦମ୍ପତି, ସୁମିତ ଗୁଣିଗାରେଡ଼ିରେ ବିଶ୍ୱାସ କରୁଥିବା ଅଭିଯୋଗ। ମମିତା ନେ ହତ୍ୟା ଘଟଣାକୁ ନେଇ ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦ କରିବା ପରେ ଶେଷରେ ଶ୍ରୀମନ୍ଦିରକୁ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗୁହାରି କରିଛି ବିଜେପି। ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭାର ଶୀତକାଳୀନ ଅଧିବେଶନକୁ ବନ୍ଦ କରିଦେବା, ମମିତା ମେହର ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାନଯିବା, ଗୃହରେ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା ନ ହେବା, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା ଆଦି ବିଭିନ୍ନ ପ୍ରସଙ୍ଗକୁ ନେଇ ବିଜେପି ବିଧାୟକମାନେ ଶନିବାର ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରରେ ଅଧିଆ ପଡ଼ି ଗୁହାରି ଜଣାଇବା ସହ ଓଡ଼ିଶା ଏବଂ ନାରୀମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରିଥିଲେ। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଷ୍ଣୁଚରଣ ସେଠୀ, ମୋହନ ମାଝୀ, ନାଉରୀ ନାୟକ, ଭାସ୍କର ମଢ଼େଇ, ନବଚରଣ ମାଝୀ, ସନାତନ ବିଜୁଳି, ମୁକେଶ ମହାଲିଙ୍ଗ, ଜୟନାରାୟଣ ମିଶ୍ର, ନିତ୍ୟାନନ୍ଦ ଗଣ୍ଡା ଓ ପ୍ରକାଶ ସ୍ୱୟଂ ସିଂହଦ୍ୱାରରେ ଧାରଣା ଦେଇ ରାଜ୍ୟ BJD ସରକାରଙ୍କ ସଦ୍ବୁଦ୍ଧି ଉଦୟ ହେବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରିଥିଲେ।
ଜଗନ୍ନାଥ ଚାରଣକର୍ତ୍ତା ମୃଗୁଣୀ ଠାରୁ ଆରମ୍ଭ କରି ରାଶିଆବରୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଯେଉଁ ଐତିହ୍ୟ ପରମ୍ପରା ଅଛି ଆମେ ସମସ୍ତେ ଜାଣିଛୁ। ଆଜି ଓଡ଼ିଶାରେ ବିଧାନସଭା ଚାଲୁନାହିଁ, ମମିତାକୁ ନ୍ୟାୟ ମିଳୁନାହିଁ, ଚାଷୀର ଧାନ ବିକ୍ରି ହେଉନାହିଁ, ଏମିତି ନାନା ପ୍ରକାର ଯେଉଁ ଜଞ୍ଜାଳ ଅଛି ସାଧାରଣ ଲୋକ ସେଥିରେ ଜଳି ଜଳି ଗଲେଣି। ଆଜି ସରକାରୀ ଦଳ ନିଜ ବାହୁବଳରେ 170 ବିଧାୟକ ଥିବା ଦୃଷ୍ଟିରୁ କୌଣସି କଥାକୁ ହାତର ନାହିଁ ଏବଂ ସେ ଭାବୁଛନ୍ତି ଆମେ ବୋଧେ ଚିରକାଳ ଏମିତି ସବୁଜ ହେଇକି ଥିଲୁ। ମମିତା ଗାଁକୁ ଗଲେ ମମିତା ଯୋଉଠି ସ୍କୁଲ ମାଲିଙ୍ଗମ ଥିଲା ସେଠି ସେ ଅଭିଯୁକ୍ତକାରୀକୁ ମଞ୍ଚରେ ବସେଇକି ସଭା କଲେ। 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ବେଦନଶୀଳତା ଉପରେ ଆଘାତ କଲେ। ଏଇ ଯୋଉ ଆଘାତ ଏଠି କେବଳ ପରମ କାରଣକର୍ତ୍ତା ପରମ ବ୍ରହ୍ମ ଜଗନ୍ନାଥ ସ୍ୱାମୀଙ୍କ ପାଖକୁ ଆସିଛୁ। ତାଙ୍କ ପାଖରେ କାକୁତି ବିନତି ହବୁ, ଶରଣାପନ୍ନ ହେବୁ। ହେ ପ୍ରଭୁ, ହେ ସରକାରକୁ ସଦ୍ବୁଦ୍ଧି ଦିଅ। ଆମେ ଭଗବାନଙ୍କ ପାଖରେ ଶରଣ ପଶୁଛୁ, କାରଣ ବିଧାନସଭା ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଫଳ ହେଲା ଏବଂ ଯେତେବେଳେ ବିଧାନସଭା ବିଫଳ ହେଲା, ବିଧାନସଭାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ, କୌଣସି ବିଷୟରେ ଆଲୋଚନା ହେଇପାରିଲା ନାହିଁ। ଆମେ କହିଲୁ ଯେ ଅଭିଯୁକ୍ତ ମନ୍ତ୍ରୀ ଉତ୍ତର ନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ ଉତ୍ତର ଦିଅନ୍ତୁ, ସେଟାକୁ ବି ସେମାନେ ଶୁଣିଲେ ନାହିଁ ଏବଂ ବିଧାନସଭାକୁ ଚଳେଇ ଦେଲେନି। ବହୁ ବିଷୟ ଆଲୋଚନା ଥିଲା ଚାଷୀଙ୍କର। ଆଜି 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 ଏ ବାତ୍ୟାରେ ଚାଷୀଙ୍କର ଉପକୂଳ ଜିଲ୍ଲାରେ କ୍ଷତି ହେଇଛି, ଆଉ ପଶ୍ଚିମ ଓଡ଼ିଶାରେ ଧାନ ବିକ୍ରି ହେଇପାରୁନାହିଁ। ଏସବୁ ସମୟରେ ବିଧାନସଭାରେ ବହୁ ବିଷୟ ଆଲୋଚନାର ଥିଲା, କିନ୍ତୁ ତାକୁ 20 ଦିନ ପୂର୍ବରୁ ବନ୍ଦ କରିଦେଲେ। ଏଟା ଅତି ଦୁର୍ଭାଗ୍ୟଜନକ କଥା। ଯେତେବେଳେ ଆମେ ଆଉ କୌଣସି ଉପାୟ ନ ପାଇଲୁ, ଆମେ ଜଗନ୍ନାଥଙ୍କ ଶରଣରେ ଆସିଛୁ, କଳ୍ପନାକୁ କରୁଛୁ ତାକୁ କ୍ଷମା ଦିଅନ୍ତୁ ନବୀନ ବାବୁ ଏବଂ ସଦ୍ବୁଦ୍ଧି ଦିଅନ୍ତୁ, ଏ ଭୁଲ ଗୁଡାକ ନ କରୁ, ସଦ୍ବୁଦ୍ଧି ଦିଅନ୍ତୁ। ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଆସି ଶରଣ ପଶୁଛୁ, ଏ ଓଡ଼ିଶା ରାଜ୍ୟକୁ ରକ୍ଷା କର, ଓଡ଼ିଶାକୁ ବଞ୍ଚାଅ। ବିଧାନସଭା ଚାଲି ପାରିଲାନି, 4.5 କୋଟି ଲୋକଙ୍କର କଥା ଯୋଉଠି ଚର୍ଚ୍ଚା ହେଇଥାନ୍ତା, ଲୋକଙ୍କର ସମସ୍ୟା ଯୋଉଠି ଆଲୋଚନା ହେଇଥାନ୍ତା, ଆମେ ନୂଆ ନୂଆ ବିଧାୟକ ଯାଇଛୁ ପ୍ରଥମ କରି, ଆମ କଥା କିଛି ଶୁଣାଗଲାନି। ସେଠି ସୁଯୋଗ ପାଇଲୁନି ପଦେ କଥା କହିବା ପାଇଁ, 20 ଦିନ ଆହୁରି ଥିଲା, ଯୋଉ 10 ଦିନ ଚାଲିଲା ସେଠି ବି ଜମା ଚାଲି ପାରିଲା ନାହିଁ। ଏଇ ଯୋଉ ଭଳିଆ ଅବସ୍ଥା ହେଲା, ଆମେ ଭାବିଲୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ଜଗନ୍ନାଥ, ତାଙ୍କରି ପାଖରେ ଆମେ ଆସି ଗୁହାରି କରୁଛୁ, ଏ ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶା ରାଜ୍ୟର ବିକାଶ ହଉ, କେମିତି ସରକାରଙ୍କ ସଦ୍ବୁଦ୍ଧି ହଉ, ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏତିକି। ଭାରତରେ ପ୍ରତି ମିନିଟରେ ଗୋଟିଏ ଶିଶୁ ଜନ୍ମ ଗ୍ରହଣ କରୁଛି। ଜନସଂଖ୍ୟା ଦୃଷ୍ଟିରୁ ଭାରତ ପ୍ରତିବର୍ଷ ଗୋଟିଏ ଅଷ୍ଟ୍ରେଲିଆ ଓ ପ୍ରତି 1.5 ବର୍ଷରେ ଗୋଟିଏ ଆଫ୍ରିକା ମହାଦେଶ ସୃଷ୍ଟି କରୁଛି। ଅସନ୍ତୁଳିତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଶରେ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପର୍ଯ୍ୟାବରଣ ଜନିତ ସମସ୍ୟା ସୃଷ୍ଟି ହୋଇଛି। ଏଥିସହିତ ବେକାରୀ ବୃଦ୍ଧି ଓ ଦରିଦ୍ର ଲୋକଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ଏହିଭଳି ଭାବେ ଜନସଂଖ୍ୟା ବୃଦ୍ଧି ପାଇଲେ ଆସନ୍ତା 2040 ମସିହା ବେଳକୁ ଭାରତର ଜନସଂଖ୍ୟା 240 କୋଟିରେ ପହଞ୍ଚିବ ବୋଲି ଚେତାଇଦେବା ସଙ୍ଗେ ସଙ୍ଗେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ କଠୋର ଆଇନ ପ୍ରଣୟନ କରାଯିବାକୁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଫାଉଣ୍ଡେସନର ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ ପୁରୀ ବଡ଼ଦାଣ୍ଡସ୍ଥିତ ଗୋଏଙ୍କା ଧର୍ମଶାଳାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଗଠନର ରାଜ୍ୟ ସଭାପତି ବିପିନ ବିହାରୀ ଦାସ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସ କହିଥିଲେ ଯେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ପ୍ରାୟ 25% ଚାଷ ଜମି ଓ 11% ଉର୍ଦ୍ଧ୍ୱ ଜଙ୍ଗଲ ଜମି ଘରବାଡି କିସମକୁ ପରିବର୍ତ୍ତନ ହେଲାଣି। ବର୍ତ୍ତମାନ ହାରରେ ଜନସଂଖ୍ୟା ବୃଦ୍ଧି ପାଇଲେ 2040 ମସିହା ବେଳକୁ ବେକାରୀ ବୃଦ୍ଧି ସହିତ ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳବାୟୁ ପରିବର୍ତ୍ତନ ଆଦି ସମସ୍ୟା ଅଣାୟତ ହୋଇପଡ଼ିବ। ଭାରତରେ ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇ ହିନ୍ଦୁ ସଂସ୍କୃତି ଅସ୍ମିତା ଧ୍ୱଂସ ପାଇବା ସାଙ୍ଗକୁ ସନାତନ ଧର୍ମ ଇତିହାସରେ ପରିଣତ ହୋଇଯିବ। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଜାତୀୟ ସ୍ତରରେ ଜନଜାଗରଣ ସୃଷ୍ଟି କରାଯିବା ଆବଶ୍ୟକ। ଏଥିସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଦମ୍ପତିଙ୍କ ପାଇଁ ସଶକ୍ତ ଓ କଠୋର ଆଇନ ପ୍ରଣୟନ କରାଯାଇ 2ଟି ସନ୍ତାନ ନୀତି ବାଧ୍ୟତାମୂଳକ ହେବା ଏକାନ୍ତ ଆବଶ୍ୟକ। ଶ୍ରୀ ଦାସ ଅଭିଯୋଗ କରିଥିଲେ ଯେ ଓଡ଼ିଶାରେ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେମାନେ ହଜାର ହଜାର ଏକର ସରକାରୀ ଜମିକୁ ଜବରଦଖଲ କରିନେବା ସହ ସ୍ଥାନୀୟ ନେତା ଓ ପ୍ରଶାସନକୁ ହାତ କରି ଆଧାର କାର୍ଡ, ରାସନ କାର୍ଡ ଓ ସ୍ୱାସ୍ଥ୍ୟ କାର୍ଡ ହାସଲ କରିବା ସହ ନିଜ ନାମକୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରିବାରେ ସକ୍ଷମ ହେଉଛନ୍ତି। ଏହି ଅନୁପ୍ରବେଶକାରୀଙ୍କ ଯୋଗୁଁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି।
ତେଣୁ ଓଡ଼ିଶାରେ ପଶ୍ଚିମବଙ୍ଗ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ରାଜ୍ୟ ସରକାର କାଳ ବିଳମ୍ବ ନ କରି ନାଗରିକ ସଂଶୋଧନ ବିଲ୍ କାର୍ଯ୍ୟକାରୀ କରିବା ପାଇଁ ସେ ଦୃଢ଼ ଦାବି କରିଥିଲେ। ଏହି ଦାବି ହାସଲ ପାଇଁ ଚଳିତ ମାସ ଶେଷ ସୁଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ସେ ସୂଚନା ଦେଇଥିଲେ। ଫାଉଣ୍ଡେସନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ନିଗମାନନ୍ଦ ପଟ୍ଟନାୟକ, ପ୍ରଭାତ ଜେନା, ପ୍ରଦୀପ୍ତ ଜେନା, ଗୋବିନ୍ଦ ଅଗ୍ରୱାଲ, ସାଧାରଣ ସମ୍ପାଦକ ମିହିର ପାଣି, ଦିଲୀପ ସ୍ୱାଇଁ, ଗୋପାଳଜୀ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ଦାସ, ଜଗନ୍ନାଥ ଗଡ଼ନାୟକ, କେନ୍ଦ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସମୀର ପାତ୍ର, ବଳଦେବ ଯାଦବ, ଶ୍ରଦ୍ଧାଞ୍ଜଳି ମିଶ୍ର, ରାଜ୍ୟ ମହିଳା ସାମ୍ମୁଖ୍ୟ ସଭାନେତ୍ରୀ ଭାରତୀ ପଣ୍ଡା, ସମସ୍ତ ରାଜ୍ୟ ପଦାଧିକାରୀ ଏବଂ 34 ସାଂଗଠନିକ ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପୁରୀ ଜିଲ୍ଲା ସଭାପତି ଅକ୍ଷୟ କୁମାର ମହାନ୍ତି। ଆଜି ହେଉଛି ଆମ ଆଭିମୁଖ୍ୟ ହେଉଛି ଆମ ଓଡ଼ିଶାରେ ଯେଉଁଭଳି ଭାବରେ ରୋହିଙ୍ଗ୍ୟା ଏବଂ ବାଂଲାଦେଶ ସେମାନଙ୍କର ଅନୁପ୍ରବେଶ ବୃଦ୍ଧି ପାଉଛି, ଯାହାର ଆକଳନ କରାଯାଉଛି ଆମ ସଂଗଠନ ତରଫରୁ 20 ଲକ୍ଷ ପର୍ଯ୍ୟନ୍ତ ହେଇଗଲେଣି। ସେମାନେ ବିଭିନ୍ନ ସରକାରୀ ଜାଗାକୁ ଦଖଲ କରୁଛନ୍ତି ଏବଂ ତାଙ୍କ ବୃଦ୍ଧି ହେବା ଦ୍ୱାରା ସ୍ଥାନୀୟ ବେକାରୀ ବୃଦ୍ଧି ପାଉଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ତେଣୁ ସେମାନଙ୍କୁ ଚିହ୍ନଟ କରିବା ପାଇଁ ନାଗରିକ ସଂଶୋଧନ ବିଲ୍ ଓଡ଼ିଶାରେ ଲାଗୁ କରିବା ଏବଂ ସେମାନଙ୍କୁ ଚିହ୍ନିକରି ବହିଷ୍କାର କରିବା ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି ଭାରତବର୍ଷରେ ଜନସଂଖ୍ୟା ଯେଉଁଭଳି ଭାବରେ ହୁହୁ ଡାକିକି ବୃଦ୍ଧି ପାଉଛି, ଆସନ୍ତା 2040 ବେଳକୁ ବର୍ତ୍ତମାନ ପ୍ରତ୍ୟେକ ମିନିଟ୍ରେ 50 ଜଣଙ୍କୁ ନବଜାତ ଶିଶୁକୁ ଜନ୍ମ କରୁଥିବା ଭାରତବର୍ଷଙ୍କର ଲୋକ ସଂଖ୍ୟା 240 କୋଟି ହେଇଯିବ। ସେତେବେଳକୁ ଆମର ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ଶିକ୍ଷା ଏବଂ ଜଳବାୟୁ ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଭାରତବର୍ଷ ଏକ ମରୁଭୂମିରେ ପାଲଟିଯିବ ଏବଂ ଲୋକ ଏଠି କେହି କାହାକୁ ଚିହ୍ନିବେନି, ପରସ୍ପରକୁ ହାଣିବେ, ମାରିବେ, ଗୃହଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ। ତା ପୂର୍ବରୁ ଭାରତର ସରକାର 2 ସନ୍ତାନ ସବୁ ନାଗରିକ ମନ ପାଇଁ ବାଧ୍ୟତା କରି ସେଠି ଆଇନ ପ୍ରଣୟନ କରିବା ଦରକାର ଏବଂ ଯେଉଁମାନେ ନ ମାନିବେ ଆଇନ ତୃତୀୟ ସନ୍ତାନ ଜାରି କରିବେ ତାଙ୍କୁ କଠୋର ଦଣ୍ଡ ଦେବା ଦରକାର, ଆଜୀବନ କାରାଦଣ୍ଡ ହେବା ଦରକାର, ସରକାରୀ ସୁବିଧା ସମସ୍ତ ସୁବିଧାରୁ ବଞ୍ଚିତ କରିବା ଦରକାର ଏବଂ ଜନ୍ମିତ ତୃତୀୟ ସନ୍ତାନକୁ ମଧ୍ୟ ଜେଲ୍ ଭିତରେ ରଖିଦେବା ଦରକାର। ଏଇଭଳିଆ କଠୋର ଆଇନ ହେଲେ ଯାଇକରି ଆମେ ଏଠି ଭାରତବର୍ଷର ସଭ୍ୟତା ସଂସ୍କୃତି ବଞ୍ଚିକି ରହିବ। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752 255382 255383 255384। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦାଦାବଟି ଦାବି କରିବା ଓ ଧମକ ଦେଇ ଟଙ୍କା ଛଡ଼ାଇ ନେବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ହାଉସିଂ ବୋର୍ଡ କଲୋନୀ ପ୍ରାଚୀ ଛକର ରାଜକିଶୋର ବେହେରାଙ୍କ ପୁଅ ରମାକାନ୍ତ ବେହେରା ଓରଫ ଲିପୁ ବୟସ 31 ଗିରଫ କରି କୋର୍ଟ ଚାଲାଣ କରିଛି। ଲିପୁଠାରୁ ଗୋଟିଏ ଭିଭୋ ମୋବାଇଲ ଫୋନ, ନଗଦ 500 ଟଙ୍କା ଓ ଗୋଟିଏ ବ୍ଲେଡ୍ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଶନିବାର ପୂର୍ବାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ତିଗିରିଆର ବିକାଶ ମହାପାତ୍ର ନାମକ ଜଣେ ଯୁବକ ତାଙ୍କଠାରୁ ଟଙ୍କା ଛଡ଼ାଇ ନିଆଯାଇଥିବା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ଲିଖିତ ଏତଲାରେ ସେ ଅଭିଯୋଗ କରିଥିଲେ ଯେ ଲିପୁ ତାଙ୍କ ନିକଟକୁ ଆସି 5000 ଟଙ୍କା ଦାଦାବଟି ଦେବାକୁ ଦାବି କରିଥିଲା। ଟଙ୍କା ଦେବାକୁ ମନା କରିବାରୁ ଲିପୁ ଗୋଟିଏ ବ୍ଲେଡ୍ ତାଙ୍କ ବେକରେ ଲଗାଇ ଧମକ ଦେଇ ପକେଟରୁ 500 ଟଙ୍କା ଛଡ଼ାଇ ନେଇ ପଳାଇ ଯାଇଥିଲା। ଏ ସମ୍ପର୍କରେ ସେ ପିସିଆର୍କୁ ଖବର ଦେଇଥିଲେ। ପିସିଆର୍ ପାର୍ଟି ଲାଇଟ୍ ହାଉସ୍ ପାର୍କ ନିକଟରେ ପହଞ୍ଚି ଲିପୁକୁ ଗିରଫ କରିବା ସହ ବ୍ଲେଡ୍, ମୋବାଇଲ ଓ 500 ଟଙ୍କା ଜବତ କରିଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ, କାଠ ଓ ଷ୍ଟିଲ ବେଡ୍, ଷ୍ଟିଲ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ ଓ ୱୁଡେନ୍ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ, ଫୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ ଚେୟାର, ଷ୍ଟଡି ଟେବୁଲ, ଟିପଏ, କନଫରେନ୍ସ ଚେୟାର, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ, ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ୍ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳେବର ରୋଡ୍ ଇନ୍ ପୁରୀ ଟାଉନ। କଣ୍ଟାକ୍ଟ ନମ୍ବର 8763492296 ଆଣ୍ଡ 7008349593। ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂ ଶାସିତ ମହାବିଦ୍ୟାଳୟର ନୂତନ MBA ଛାତ୍ରଛାତ୍ରୀମାନଙ୍କର ଅଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହେରିଟେଜ ହଲରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମିଶ୍ର। ଉଦ୍ଘାଟନୀ ଅଭିଭାଷଣରେ ଡକ୍ଟର ମିଶ୍ର ବର୍ତ୍ତମାନ ସମୟରେ ମ୍ୟାନେଜମେଣ୍ଟ ପାଠ୍ୟକ୍ରମର ଉପାଦେୟତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏକ ଆତ୍ମନିର୍ଭରଶୀଳ ପାଠ୍ୟକ୍ରମକୁ ଚୟନ କରିଥିବାରୁ ସେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିଥିଲେ। MBA ବିଭାଗର ସଂଯୋଜକ ଡକ୍ଟର ଚିତ୍ତରଞ୍ଜନ ଦ୍ୱିବେଦୀ ପାଠ୍ୟକ୍ରମର ଉପଯୋଗିତା ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ TCS ର ମାନବ ସମ୍ବଳ ମୁଖ୍ୟ କୃଷ୍ଣ ପ୍ରସାଦ ମହାପାତ୍ର ବୈଷୟିକ ପାଠ୍ୟକ୍ରମର ପ୍ରଥମ ଦିନରୁ ନିଜର ଲକ୍ଷ୍ୟ ପଥରେ ଯିବା ପାଇଁ ମାନସିକ ପ୍ରସ୍ତୁତି କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଆବଶ୍ୟକୀୟ ଜ୍ଞାନ କୌଶଳ ଆହରଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ରେଭେନ୍ସା ବିଶ୍ୱବିଦ୍ୟାଳୟ ବାଣିଜ୍ୟ ଓ ବ୍ୟବସାୟ ପରିଚାଳନା ବିଭାଗର ମୁଖ୍ୟ ପ୍ରଫେସର ତୁଷାରକାନ୍ତ ପାଣି ଛାତ୍ରଛାତ୍ରୀମାନେ କେବଳ ବସ୍ତୁବାଦୀ ନ ହୋଇ ଆଧ୍ୟାତ୍ମିକ ସ୍ତରରେ ଉନ୍ନତ ହେବା ପାଇଁ ପରାମର୍ଶ ଦେଇଥିଲେ। ସେ ମତବ୍ୟକ୍ତ କରିଥିଲେ ଯେ ସମ୍ପୂର୍ଣ୍ଣ ସଫଳ ବ୍ୟକ୍ତିତ୍ୱ ପାଇଁ ଶାରୀରିକ ସୁସ୍ଥତା, ମାନସିକ ଦୃଢ଼ତା, ଆଧ୍ୟାତ୍ମିକ ଚିନ୍ତାଧାରା, ନିଜ କର୍ମ ସମ୍ବନ୍ଧରେ ଜ୍ଞାନ ଉପସ୍ଥାପନା ଏକାନ୍ତ ଜରୁରୀ। MBA ବିଭାଗର ମୁଖ୍ୟ ଡକ୍ଟର ସତ୍ୟପ୍ରକାଶ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଭାଗୀୟ ଅଧ୍ୟାପକ ଅଭିଷେକ ଶତପଥୀ, ଅଧ୍ୟାପିକା ବିଜୟଲକ୍ଷ୍ମୀ ଭୋଳ, ଅଧ୍ୟାପକ ଶିବପ୍ରସନ୍ନ ପଟ୍ଟନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀକ୍ଷେତ୍ର ୱାକର୍ସ କ୍ଲବ ଓ ପୁରୀ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ମିଳିତ ଆନୁକୂଲ୍ୟରେ ଅସ୍ଥି ଓ ମାଂସପେଶୀ ସମ୍ପର୍କିତ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବଡ଼ଶଙ୍ଖର ବାଘ ଆଖଡା ମଠ ପରିସରରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ ଡକ୍ଟର କାର୍ତ୍ତିକ କୁମାର ଦାସ। ଡକ୍ଟର କାମଦେବ ଦାସଙ୍କ ନେତୃତ୍ୱରେ ଏହି ସ୍ୱାସ୍ଥ୍ୟ ଶିବିର ପରିଚାଳିତ ହୋଇଥିଲା। ଶିବିରରେ 82 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ପ୍ରଦାନ କରାଯାଇଥିଲା। ବିନା ମୂଲ୍ୟରେ ଜାଣ୍ଡୁ ଓ ଇମାମି କମ୍ପାନୀ ତରଫରୁ ଶିବିରକୁ ଆସିଥିବା ଲୋକମାନଙ୍କୁ ଔଷଧ ପ୍ରଦାନ କରାଯାଇଥିଲା। କୈଳାସ ଚନ୍ଦ୍ର ଦାସ, ବିଭୂତି ଭୂଷଣ କର, ସନ୍ତୋଷ ମହାନ୍ତି, କୃପା ସିନ୍ଧୁ ସାମନ୍ତରାୟ, ଗୋଲକ ଚନ୍ଦ୍ର ଜେନା ପ୍ରମୁଖ ଏହି ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ପୁରୀ ସହର ସମେତ ସମଗ୍ର ଜିଲ୍ଲାରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଜିଲ୍ଲାରେ ମାତ୍ର 5 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ପୁରୀ ପୌରାଞ୍ଚଳର 21 ନମ୍ବର ୱାର୍ଡରେ 3 ଜଣ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକର ବାଲିଗୁଆଳି ପଞ୍ଚାୟତରେ ଜଣେ ଓ ଗୋପୀନାଥପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଛନ୍ନ ଥିଲେ ମଧ୍ୟ ପରେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ, ତେବେ ସାମୟିକ ଭାବେ ଆଂଶିକ ମେଘାଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 21.1 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 63 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 63 ଭାଗ ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।